ହାଏ ସାଙ୍ଗମାନେ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଶା କରେ ଆପଣମାନେ ସମସ୍ତେ ଖୁସିରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି। ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ ମୋର ଡେଲି ଲାଇଫ୍ ଭିଡ଼ିଓ ବନାଏ ଆଉ ଲୋକମାନଙ୍କୁ ଆଗକୁ ବଢ଼ିବା ପାଇଁ ମୋଟିଭେଟ୍ କରାଏ। ତ ଆପଣମାନଙ୍କୁ ଅନୁରୋଧ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଆଜି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ଖାସ୍ ଅଛି, କାରଣ ମୁଁ ଏବେ ତ ବ୍ଲଗ୍ ଭିଡ଼ିଓ ବନାଇ ପାରୁନାହିଁ, ମୋତେ ବି ଟାଇମ୍ ମିଳୁନାହିଁ। ତ ସେଥିପାଇଁ ଲୋକମାନେ ବି ବହୁତ କମେଣ୍ଟ କରନ୍ତି। ତ ମୁଁ ଆଜି ସେମାନଙ୍କର କମେଣ୍ଟର ବି ଆନ୍ସର୍ ଦେବାକୁ ଯାଉଛି। ତ ଆପଣମାନେ ମୋ ଭିଡ଼ିଓରେ ବନି ରହନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମଧ୍ୟ, ଯାହାରି ଫଳରେ ଆପଣମାନେ ମଧ୍ୟ ଲାଇଫରେ କିଛି କରିପାରିବେ ଏବଂ ଆଗକୁ ଯାଇପାରିବେ। ତ ଚାଲନ୍ତୁ ଆମର ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ମୁଁ ତ ଏଇଠି ଡେଲି ବ୍ଲଗ୍ ଭିଡ଼ିଓ ବନାଏ, କାହିଁକିନା ମୋତେ ଏଇ ଏଇ ଜାଗା ଛଡ଼ା ମୋତେ ଆଉ କେଉଁଠି ମାନେ ଭିଡ଼ିଓ ବନାଇବାକୁ ଭଲ ଲାଗେନି। ଆଉ ବ୍ୟାକ୍ଗ୍ରାଉଣ୍ଡ ମଧ୍ୟ ଭଲ ଆସେ ଆଉ ମାନେ ସାଉଣ୍ଡ ମଧ୍ୟ କମ୍ ଆସେ, ଯାହାର ଫଳରେ ମୋତେ ଏଇ ଆମ ବାରିରେ ହିଁ ଭିଡ଼ିଓ ବନାଇବାକୁ ଭଲ ଲାଗେ। ସାଙ୍ଗମାନେ, ଯିଏ ଯେତେବେଳେ ମାନେ ଯେଉଁ କାମ କରିଥାଏ, ତାକୁ ଭଲ ମାନେ ଭଲ କମେଣ୍ଟ ମିଳିଥାଏ ଆଉ କିଛି ବି ଖରାପ କମେଣ୍ଟ ମିଳିଥାଏ, କାରଣ ଲୋକମାନଙ୍କର ସ୍ୱଭାବ ହେଉଛି ସେଇଆ। ସେମାନେ ତ ନିଜେ କିଛି କରିପାରିବେ ନାହିଁ ଆଉ ଅନ୍ୟକୁ ଡିମୋଟିଭେଟ୍ କରିଥାନ୍ତି। ଆଉ ମୋତେ ବି ସେହିଭଳି ଯେତେବେଳେ ମୁଁ ମୋ ଚ୍ୟାନେଲରେ, କାରଣ ମୁଁ ତ ଏଇଟା ନୂଆ ଚ୍ୟାନେଲ ଖୋଲିଛି, ଆଉ ଲୋକ ବି ବହୁତ କମେଣ୍ଟ, ଭଲ କମେଣ୍ଟ ଦିଅନ୍ତି ଆଉ ଖରାପ ବି କମେଣ୍ଟ ଦିଅନ୍ତି। ତ ମୋତେ କହନ୍ତି, ଆପଣଙ୍କର ତ ଏତିକି ସବସ୍କ୍ରାଇବର ହେଇଛି ଆଉ ଆପଣଙ୍କର ଚ୍ୟାନେଲ କେମିତି ମନିଟାଇଜନ୍ ହେଇଗଲା? ତ ମୁଁ ତ ଏଇଟା ଏବେ ନୂଆ ଚ୍ୟାନେଲ ଖୋଲିଛି ଆଉ ଏଇଟା ଥୋଡ଼ି ନା ଏବେ ମନିଟାଇଜନ୍ ହେଇଛି। ମୁଁ ତ ଅଲଗା ଚ୍ୟାନେଲରେ କାମ କରୁଛି, ସେଇଥିପାଇଁ ତ ମୁଁ ଏଇ ଚ୍ୟାନେଲକୁ ମୋର ମାନେ ଏତେ ଟାଇମ୍ ଦେଇପାରେନି ଆଉ ଠିକ୍ ଟାଇମ୍ରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିପାରେନି। ତ ବହୁତ ମାନେ ଭାଇମାନେ କମେଣ୍ଟ କରିଛନ୍ତି, ଆପଣଙ୍କର 40 ସବସ୍କ୍ରାଇବର ହେଇଛି ଆଉ ଆପଣଙ୍କର ଚ୍ୟାନେଲ କେମିତି ମନିଟାଇଜନ୍ ହେଲା? ମୁଁ ଆପଣମାନଙ୍କର କମେଣ୍ଟର ମାନେ କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ ଯାଉଛି, କାରଣ ମୋର ଏଇଟା ବ୍ଲଗ୍ ଚ୍ୟାନେଲ ଆଉ ଏବେ ଏବେ ହିଁ ଏ ଚ୍ୟାନେଲ କ୍ରିଏଟ୍ କରିଛି। ଆଉ ଏଇଟାରେ ତ ମୁଁ ମୋର ଡେଲି ଲାଇଫ୍ ବ୍ଲଗ୍ ଭିଡ଼ିଓ ବନାଏ ଆଉ ମୁଁ ଅଲଗା ଚ୍ୟାନେଲରେ କାମ କରେ। ସେ channel SBI motivational official motivational channel, ସେ ଚ୍ୟାନେଲରେ ମୁଁ କାମ କରେ। ଆଉ ମୋତେ ଯେତେବେଳେ ସମୟ ମିଳେ, ମୁଁ ସେତେବେଳେ ହିଁ ମୋର ଚ୍ୟାନେଲରେ ବ୍ଲଗ୍ ଭିଡ଼ିଓ ବନାଏ। ଆଶା କରୁଛି ସେ ଭାଇ ମାନେ ଜାଣିପାରିବେ ଆଉ ମୋର ଚ୍ୟାନେଲକୁ ଯାଇକରି ଭିଜିଟ୍ କରନ୍ତୁ ଆଉ ମୋ ଚ୍ୟାନେଲ ମନିଟାଇଜନ୍ ହେଇଛି କି ନାହିଁ ଆଉ ଡଲର ବନିଛି କି ନାହିଁ, ସବୁ କିଛି ପ୍ରୁଫ୍ ସହିତ ମୁଁ ଦେଖେଇବି। ତ କାହିଁକି ନା ୟୁଟ୍ୟୁବରେ ପ୍ରୁଫ୍ ଦେଖେଇବା ପାଇଁ ମାନେ କିଛିଟା ନିୟମ ଅଛି। ତ ସେଥିପାଇଁ ମୁଁ ୟୁଟ୍ୟୁବର ଖିଲାପ ମୁଁ ଯାଇପାରିବିନି, ସେଥିପାଇଁ ମୁଁ ମୋର ସେ ଚ୍ୟାନେଲକୁ ମାନେ ଦେଖେଇ ପାରିବିନି। ସେଥିପାଇଁ ତ ଆପଣମାନଙ୍କୁ ସରି ମାଗି ଯାଉଛି। ଆଉ ଆପଣ ମାନେ ମୋ ଚ୍ୟାନେଲକୁ ଯାଇକରି ଭିଜିଟ୍ କରନ୍ତୁ, ତ ଜାଣିପାରିବେ ମୋ ଚ୍ୟାନେଲ ମନିଟାଇଜନ୍ ହେଇଛି କି ନ ହେଇଛି। ଏଇଟା ତ ମୁଁ ମୋର ଡେଲି ଲାଇଫ୍ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ବା ସେ ମାନେ ମୋତେ ଯେତେବେଳେ ଟାଇମ୍ ମିଳେ, ମୁଁ ସେତେବେଳେ ହିଁ ଏ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରେ। ତେଣୁ ଯେଉଁମାନେ ଆଗକୁ ବଢ଼ିପାରିବେନି, ଲାଇଫରେ କିଛି କରିପାରିବେନି, ସେମାନେ ହିଁ ବେଡ୍ କମେଣ୍ଟ ଦେଇଥାନ୍ତି, କାହିଁକି ନା ସେମାନଙ୍କର କିଛି କାମ ନଥାଏ, ଅନ୍ୟମାନଙ୍କୁ ଡିମୋଟିଭେଟ୍ କରାଇବା ସେମାନଙ୍କର କାମ ଥାଏ। ତ ଥରେ ୟୁଟ୍ୟୁବକୁ ଆଇକିରି ଦେଖନ୍ତୁ ଆଉ କେତେ କଷ୍ଟ ଲାଗୁଛି ଭିଡ଼ିଓ ବନେଇବା ପାଇଁ। ଆଜି ଏ ଟପିକ୍ ବନେଇବି, କାଲିକି କେଉଁ ଟପିକ୍, ମାନେ ଯିଏ କ୍ରିଏଟର୍ ହୋଇଥାଏ ସିଏ ଜାଣିଥାଏ କେତେ କଷ୍ଟ, ମାନେ ରାତି ନିଦ ଲାଗିନଥାଏ, କାଲିକି କ'ଣ ଭିଡ଼ିଓ ଅପଲୋଡ଼ କରିବି, ସେ ହିଁ ଜାଣିଥାଏ। ଆଉ ଆମେ ଖାଲି କହିଦେଲେ ହେବନି, କରିକି ଦେଖେଇବାକୁ ପଡ଼ିବ। ଆଉ ଗୋଟେ ଗୋଟେ ଭ୍ୟୁ, ଗୋଟେ ଗୋଟେ ସବସ୍କ୍ରାଇବର ପାଇଁ କେତେ ମେହନତ କରିବାକୁ ପଡ଼ୁଛି, କେତେ କଷ୍ଟ କରିବାକୁ ପଡ଼ୁଛି, ଯିଏ ଭିଡ଼ିଓ ଅପଲୋଡ଼ କରେ, ଯିଏ କ୍ରିଏଟର୍ ହୋଇଥାଏ, ସିଏ ହିଁ ଜାଣିଥାଏ କେତେ କଷ୍ଟ। ଆଉ ଆପଣମାନେ ତ ଖାଲି ମାନେ ଲୋକମାନଙ୍କୁ ଡିମୋଟିଭେଟ୍ କରିବା ଛଡ଼ା ଆଉ କିଛି ନାହିଁ ଆପଣମାନଙ୍କର ଲାଇଫରେ। ଯଦି ଲାଇଫରେ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଅନ୍ୟକୁ ସାହାଯ୍ୟ କରନ୍ତୁ ଆଉ ଅନ୍ୟକୁ ଆଗକୁ ବଢ଼ିବା ପାଇଁ ରାସ୍ତା ଦେଖନ୍ତୁ। ଦେଖିବେ, ଭଗବାନ ବି ଆପଣଙ୍କର ରାସ୍ତା ପୁରା କ୍ଲିଅର କରିବେ। ଆଉ ଅନ୍ୟକୁ ଡିମୋଟିଭେଟ୍ କରିବା, ଅନ୍ୟର ଗୋଡ଼ ଝିଙ୍କିବା, ପଛକୁ ମାନେ ଖରାପ କମେଣ୍ଟ କରିବା, ଏଯାକ କେବେ ବି ଭଲ ନାହିଁ। ନିଜେ ତ ଜୀବନରେ କିଛି କରିପାରିବେନି ଆଉ ଅନ୍ୟକୁ ଡିମୋଟିଭେଟ୍ କରିଥାନ୍ତି। ଆଶା କରୁଛି, ଆଉ ଯେଉଁ ଭାଇ ମୋତେ ମାନେ ବ୍ୟାଡ଼ କମେଣ୍ଟ ଦେଇଥିଲେ, ସିଏ ଏ ଭିଡ଼ିଓ ଦେଖିକିରି ତାର ଆନ୍ସର୍ ମଧ୍ୟ ପାଇଯିବେ। ଦେଖନ୍ତୁ, କେତେ ଝାଳରେ ମୁଁ ଭିଡ଼ିଓ ତଥାପି ମୁଁ ବନଉଛି ଆଉ କେତେ କଷ୍ଟ କରିବାକୁ ପଡ଼ୁଛି ଗୋଟେ ଭିଡ଼ିଓ ବନେଇବା ପାଇଁ। ଆଉ କ'ଣ ସେ ଭିଡ଼ିଓ ମାନେ ଟପିକ୍ ରଖିବା ଦ୍ୱାରା ଲୋକମାନେ ବି ଆକୃଷ୍ଟ ହେବେ ଆଉ ଲୋକମାନଙ୍କୁ କିଛି ନଲେଜ ମିଳିପାରିବ, ଯାହାରି ଫଳରେ ସେମାନେ ବି କିଛି କରିପାରିବେ। ସେହିଭଳି ଭିଡ଼ିଓ ମାନେ କେତେ ଭାବିବାକୁ ପଡ଼ୁଛି, ତାପରେ ଭିଡ଼ିଓ ଗୋଟେ ବନେଇବାକୁ ପଡ଼ୁଛି। ଆଉ ଏମିତି ନାହିଁ ଯେ ଇଆଡ଼େ ସିଆଡ଼େ ଯାଇକିରି ଭିଡ଼ିଓ ସୁଟ୍ କରିକିରି ଭିଡ଼ିଓ ଅପଲୋଡ଼ କରିଦେବା ସମସ୍ତଙ୍କୁ ଆସେ। ଫାଷ୍ଟ ମାନେ ୟୁଟ୍ୟୁବ ପ୍ଲାଟଫର୍ମକୁ ଆଇକିରି ଦେଖନ୍ତୁ ଆଉ କେତେ କଷ୍ଟ କରୁଛି ଗୋଟେ ଭିଡ଼ିଓ ବନେଇବା ପାଇଁ। ଆଉ ଏମିତି ଜବ୍ ମାନେ ଜବ୍ ପାଇଁ ସେତିକି ଆପଣମାନେ କଷ୍ଟ କରୁନଥିବେ। ୟୁଟ୍ୟୁବରେ ଯିଏ ଆସିଥାଏ, ଯିଏ କ୍ରିଏଟର୍ ହୋଇଥାଏ, ଆଉ ତାକୁ କେତେ କଷ୍ଟ କରିବାକୁ, ଆଉ ତା ଦିନ ରାତି ତାକୁ ନିଦ ହେଉନଥାଏ, ସେ କେଉଁ ଟପିକ୍ରେ ଭିଡ଼ିଓ ବନେଇବ ବୋଲିକିରି। ଆଉ ସେଇଭଳି ଟପିକ୍ ମାନେ ଚିନ୍ତା କରିକିରି ଗୋଟିଏ ଭିଡ଼ିଓ ବନାଯାଇଥାଏ। ଏମିତି ନାହିଁ ଯେ ଇଆଡ଼ୁ ସିଆଡ଼ୁ ଆସିବ ଆଉ ଭିଡ଼ିଓ ଅପଲୋଡ଼ କରିଦେବ। କେତେ କଷ୍ଟ ଲାଗୁଛି ଆଉ କେତେ ଝାଳ ନାଳ ହେଇକିରି ଭିଡ଼ିଓ ବନା। ତ ଆପଣମାନଙ୍କୁ ଅନୁରୋଧ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ଭାଇ ମୋତେ ବେଡ୍ କମେଣ୍ଟ କରିଥିଲେ, ଆପଣମାନେ ଯାଆନ୍ତୁ ଏସ୍ବିଆଇ ଅଫିସିଆଲ ମୋଟିଭେସନାଲ୍ ଚ୍ୟାନେଲକୁ ଆଉ ଭିଜିଟ୍ କରନ୍ତୁ ମୋ ଚ୍ୟାନେଲରେ, ମାନେ ଚ୍ୟାନେଲ ମନିଟାଇଜେସନ୍ ହେଇଛି କି ନ ହେଇଛି। ତ ଆପଣମାନେ ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ମଧ୍ୟ ପାଇପାରିବେ। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।